हाय नमस्कार संगम माने शुभ सकाळ देखंतु रानी फ्रिज रे पानी थुयारे व्यस्त रानी बहुत भल लगे जो फ्रिज रो ई भोलिया पानी पिया को फ्रेंड माने देखंतु जदि से पानी पीबे तले अवस्था कोन होबो तंगर भावंतु ये पा पीले तेनाली से यमी रखुं आईसरे आईस रखी से ये पा पीऊँच देखते बदनटा तर हिट बड़ी ना से बर्तमान देख टाइम साढ़े सतटा बाजला मुझे जी जा जलखियापी छुआ मैंने खाइबे तक मानी आने ठीक ना नहीं बस दहीबरा आसी बर्तमान संजय दादा आसिक पहुँची जा दहीबरा संजय दादा आसिक पहुँची जा देखिली पत्र भल सफा पत्र पाँच आनती है पाँच तो दुई सौ कि अढ़ाई खंड बिकी अच्छी बर्तमान मौसी आसचार दही बारे देखु एवं चलते देखा मौसी बर्तमान दही बरा आसरी मो पचे पचे आस छुआ खाइब बोली देखते शोची ये छुआ खाइब बोली कार्टून देखु कार्टून चैनल कटी से बहुत सैट हाँ बर्तमान दही बरा आसिक प्रस्तुत देखु थुआ जा थुआ जा दही बरा माँ ये कौन गोटे कह देखिए कौन कह कौन कह आम घर पैसा न तल फैन लगे पवन खाइबे व्यस्त कौन कौन संतक गोटे गोटे तु कौन कौन आनी जो बाहर आसलु कौन आनी कह सत कदा भाई कह कौन आनी बक्स फट ना एम कूलर ना एसी ना हाँ कौन आ फ्रिज फ्रिज आस सब भांगे बन बन भाषी माँ अबिका तेज के बयस के हम तथा कहीं कड़े जीव घर कम सर ना फुणी ना अलिया कम हो जाने गले कौन पाइबू बस बस कले कौन पाइबू
ଆଉ ମୋ ପୁଅ ଝିଅ ତିନିଟା ଯାକ ହେଇଥିଲେ ମୋ ଭାଇ ଭାଉ ଭାଇ ଦିହିଙ୍କ ବାହାରିଛନ୍ତି ଆଗ ପଥ ବି ଯାଏ ସେମାନେ ତ ମଲେଣି ମତେ ବୟସ ହେଇନି ବିତା ହବୁ ଠିକା ବାହାଘରକୁ ପରେ ତମେ ମୁଁ ତୋ ବାପା ଦାଦା ତୋ ପିଇସି ସମସ୍ତେ ହେଇଥିଲେ ମୁଁ ତାଙ୍କୁ ନେଇକି ଗହିର ବାଟେ ଚାଲିକି ଯାଇଛି ଏଡ଼େ ଏଡ଼ି ଟାଉନ୍ ହେଇଥିଲେ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଛାତ ଉପରକୁ କାହିଁକି ନା ମୁଁ ପାଣି ବୋତଲଟା ସକାଳେ ଛାଡ଼ି ଦେଇକି ପଳେଇ ଆଇଛି ସେଇଟା ଆଣିବା ପାଇଁ ରହ ଟିକେ ମୁଁ ଯିବି ମନା କରୁନି ପାଣି ବୋତଲଟା ମୋ ଛାତରୁ ଆଣିକି ଆସେ ଭଲ ପାଉ ଭଲି ଓଠ ଟିକେ ଖୋଲି କହିଦବ କି ବର୍ତ୍ତମାନ ମୁଁ ପାଣି ବୋତଲ ଏଠି ଥୋଇଥିଲି ଏଟା ନୁହେଁ ମୁଁ ଏଟା ନୁହେଁ ଥୋଇଥିଲି କି ନେଇଛି କି ନେଇଯାଇଛନ୍ତି ବୋଧେ ଘର ଲୋକ ଦେଖନ୍ତୁ ଏବେ ଆମ ଛାତ ଉପର ଘର ବି ତିଆରି ଚାଲିଥିଲା କାଲି ଆପଣମାନଙ୍କୁ ଭିଡ଼ିଓ ଯେଉଁଟା କରିଥିଲି ସୁଟ୍ କରିକି ଦେଖି ଦେଇଛି ବର୍ତ୍ତମାନ ଆମେ ତଳକୁ ଯିବା ଦେଖନ୍ତୁ ଚାଲୁନାହାନ୍ତୁ ଏବେ ଯାଇକି ଜଳଖିଆ ନେଇ ଆସିବା ଆଉ କାହିଁକି ନା ପିଲାମାନେ ଖାଇବେ ନାହିଁ ମାଉସୀ ଖାଇବେ ରାନି ଖାଇବେ ଜଳଖିଆ ନେଇ ଆସିବା ଆଉ ସବୁ ଋତୁ ମାନେ କ'ଣ ଖାଇବୁ ତୁ ଜଳଖିଆ ଇଡ଼ଲି ତମେ ଇଟିଲି ଖାଇବ ଦେଖନ୍ତୁ ଆମର ସବୁଠୁ ବେଷ୍ଟ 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 ପ୍ରଭୁ ଅଛନ୍ତି ଦେଖନ୍ତୁ ଦେଖେଇ ଦେଉଛି ଆପଣ ଦେଖନ୍ତୁ ଆମ ଭଗବାନ ବାବା ସାଇ ବାବା ମଳିଗଲା କାହିଁକି ନା ଦେଖନ୍ତୁ ମୁଁ ଏବେ ଘର ଯେଉଁ ନୂଆ ଘର ହେଇଛି ପାଣି ଦେଉଥିଲି ଅବସ୍ଥା କ'ଣ ହେଇଛି ସେଇଥିପାଇଁ ମୁଁ ପୁରା ଓଦା ହେଇଯାଇଛି ଏଗୁଡ଼ା ସବୁ ଦେଖନ୍ତୁ ଓଦା ହେଇଯାଇଛି ଏଗୁଡ଼ା ସବୁ ଓଦା ଯାଉଛି ଜଳଖିଆ ଆଣିକି ଆସିବି ଚାଲନ୍ତୁ ଯିବା କ'ଣ ଆଣିବି କ'ଣ ମାଉସୀ କ'ଣ କ'ଣ ଆଣିବି କି ତମ ପାଇଁ କ'ଣ ଇଟିଲି ଅମୁଲ ଇଡ଼ିଲରେ କେତେ ଟଙ୍କା ଆଣି ହଉ ବର୍ତ୍ତମାନ ମୁଁ ବାହୁଡ଼ି ଯିବି ଦୋକାନଟିକି ଚାଲନ୍ତୁ ବର୍ତ୍ତମାନ ମୁଁ ଜଳଖିଆ ଦୋକାନ ପାଖାପାଖି ହେଇଗଲିଣି ଦେଖନ୍ତୁ ଦେଖେଇ ଦେଉଛି ରୁହ ଆପଣମାନଙ୍କୁ ଟିକେ ରୁହନ୍ତୁ ପାଖାପାଖି ହେଇଗଲିଣି ଜଳଖିଆ ଦୋକାନ ସାଇକେଲ ନେଇକି ଆସିଛି ଦେଖନ୍ତୁ ବାସ୍ ଜଳଖିଆ ଦୋକାନ ହେଇଗଲା ବର୍ତ୍ତମାନ ମୁଁ ଜଳଖିଆ ଦୋକାନ ପାଖରେ ହେଇଯାଇଛି ଦେଖନ୍ତୁ ପିଣ୍ଟୁ ଦାଦା ସବୁ ଜଳଖିଆ ଥୁଆଯାଇଛି ଆମ ଗାଁରେ ସବୁଠୁ ଫ୍ରେଶ୍ ଜଳଖିଆ ଏଠି ମିଳେ ଦହିବରା ବି ଥୁଆଯାଇଛି ଯାହାର ଦରକାର ଆସିବେ ହେରି ତିକିରିଆ ପାଇକାରା କହିକି ସବୁଠୁ ଫ୍ରେଶ୍ ଜଳଖିଆ ଜାଗାରେ ମିଳେ ସାଉଣ୍ଡଟା କମା ସାଉଣ୍ଡଟା କମା ସାଉଣ୍ଡଟା କମା ତ ଆମ ଗାଁରେ ସବୁଠୁ ବେଷ୍ଟ ଆଉ ଫ୍ରେଶ୍ ଜଳଖିଆ ଏଇ ଜାଗାରେ ହିଁ ମିଳେ ଦେଖନ୍ତୁ ସବୁ ମାନେ ସାମଗ୍ରୀ ରେଡ଼ି ଆସିବେ ଗେଷ୍ଟମାନେ ଭଲସେ ଏଠି ଖାଇକି ଯିବେ ଫ୍ୟାନ୍ ବି ଲାଗିଛି ମିଠା ବି ମିଳୁଛି ଏଠି ଦେଖନ୍ତୁ ତରକାରୀ ଆଉ ଦହିବରା ପୁରା କେତେ ଫ୍ରେଶ୍ ଦେଖାହେଉଛି ଜିଲାପି ପୁରା ଥୁଆ ଅଛି ତେଲ ଗରମ ହେଇକି ଅଛି ପିଣ୍ଡଦା କ'ଣ କହିବ ଜଳଖିଆକୁ ନେଇକି ଏମିତି ଚାଲିଛି ଆଉ ସବୁ ଭଲ ଚାଲିଛି ଦୋକାନ ତଥାପି ଦୋକାନ କେତେ ବର୍ଷ ରହିଲାଣି ତିନି ବର୍ଷଟା ବଢ଼ିଆ ଫ୍ରେଶ୍ ଜିନିଷ ତମର ଆମେ ଜାଣିଛୁ ଆମ ଗାଁରେ ତେଣୁ କରି ଆଉ ବେଶୀ କିଛି କହିବେନି ମୋତେ ଇଟିଲି ତରକାରୀ ଦେଇଦିଅ ଦେଖନ୍ତୁ ଇଟିଲି ତରକାରୀ ଆସିଛି ହେରି ପିଣ୍ଟ ଦାଦାଙ୍କଠୁ ଦେଖନ୍ତୁ ତ ଏବେ ଘରକୁ ପଳେଇବା ଟାଇମ୍ ବି ହେଇଗଲାଣି ଯାଉଛି ହେଲା ପଡ଼ିଆ
ବର୍ତ୍ତମାନ ଆମ ଦୋକାନରୁ ଅମୁଲ ଚାହା ଚିନି ନେଇକି ଏବେ ଘରକୁ ଯିବି ମୋ ଘରକୁ ଅମୁଲ ଚାହା ଚିନି ଇଟିଲି ଆଣିକି ଆସିଲିଣି ହେରି ବାବାରେ ବର୍ତ୍ତମାନ ଦେଖନ୍ତୁ ଇଟିଲି ଚାହା ଚିନି କ'ଣ ହେଲା ଦେଖି ମର୍ଣ୍ଣିଂ ଫୋନ୍ ଟିକେ ଗଡ଼ବଡ଼ ହେଇଯାଇଛି ଦେଖନ୍ତୁ କିଛି ହେଇନି ମ ବାସ୍ ଟିକେ କ'ଣ ଭିତରୁ ଟିକେ ଗଡ଼ବଡ଼ ହେଇଛି ଏଇଟା ଟିକେ ସଲ୍ଭ କରିଦେବା ଏବେ ଗୋଟେ ସଲ୍ଭ କରିଦେବା ସଲ୍ଭ କରିସାରିକି ସକ୍ସେସ୍ ହେଇକି ଆପଣମାନଙ୍କୁ ମୁଁ ବତାଉଛି ଭାଇ ଦୁବେ ଭିଡ଼ିଓକୁ ଆମେ ଏଇଠି ଷ୍ଟପ୍ କରିବା ରହିଲୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।